ସେଇ ଭକ୍ତି ପାଇଁ, ସେଇ ସମର୍ପଣ ପାଇଁ ମୁଁ ତାଙ୍କ ଘରୁ କ୍ଷୀର ଚୋରି ଖାଉଛି, କ୍ଷୀର ଚୋରି କରି ଖାଉଛି। ତୁ ଯେଉଁ ଦେଇଥିବା ସ୍ନେହ ଅଛି, ଗୋପାଙ୍ଗନାଙ୍କ ମନରେ ଯେଉଁ ସ୍ନେହ ଅଛି, ସେଇ ସ୍ନେହ ତା ଭିତରେ ନାହିଁ। ଆପଣମାନେ ବାଳ ମୁକୁନ୍ଦଙ୍କୁ ସଂଦର୍ଶନ କରୁଛନ୍ତି, ଫୁଲ ଝୁଲଣାରେ ଝୁଲୁଛନ୍ତି ଭଗବାନ ବାଳ ମୁକୁନ୍ଦ। ଇଏ ଶିଶୁ ସୁଦେହ ବା କୃଷ୍ଣ ତୁଲ୍ୟ, କେଡ଼େ ସୁନ୍ଦର ଭାବରେ ଦୁଇ ହାତ ଯୋଡ଼ି ଦେଉଛନ୍ତି ସବୁ ଭକ୍ତ। ଭକ୍ତମାନଙ୍କ ହାତରେ ଶୋଭା ପାଉଛି ତୁଳସୀ, ଆଜି ତୁଳସୀରେ ମଣ୍ଡଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଶ୍ରୀ ବଳଭଦ୍ର ଭଗବାନ। ତୁଳସୀକୁ ଛାଡ଼ିଦେଲେ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ହୁଏ ନାହିଁ, ତାହେଲେ ମହାପ୍ରଭୁଙ୍କର ସଜେଇ ହେବା ଅପୂର୍ଣ୍ଣ ରହିଯାଏ, ଅପୂର୍ଣ୍ଣ ରହିଯାଏ। ମୋ ପୂର୍ବ ବକ୍ତା ବଡ଼ ଭାଇ ଶରଣାରବିନ୍ଦ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ କହୁଥିଲେ, ପୂର୍ଣ୍ଣ ମଦଃ ଜଗତବାସୀ ସଂଦର୍ଶନ କରୁଛନ୍ତି। ଜଣେ ରାଧା ହେଲେ, ଜଣେ ମାଧବ, ଜଣେ ମାଟି ହେଲେ, ଜଣେ ଆକାଶ ଥିଲେ, ଗାଳି ଖାଉଥିଲେ, ଆଜି ସେଇ ବାଳ ମୁକୁନ୍ଦଙ୍କୁ ଆପଣମାନେ ସଂଦର୍ଶନ କରୁ। ଲୀଳା ଦିବ୍ୟ ଦୃଶ୍ୟ, ଇଏ ଭବ୍ୟ ଦୃଶ୍ୟାଙ୍କନକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆପଣମାନେ ଇଏ ଥା ନାହିଁ, କିନ୍ତୁ ଗୋପାଙ୍ଗନାମାନେ ମୋତେ ଯେଉଁ କ୍ଷୀର ପିଆଉଛଣି ରୂପକ ସ୍ନେହସାର ଜାତୀୟ ଖାଦ୍ୟରେ, ଭଗବାନ ଯମୁନାର କଳା ପାଣି ଭିତରେ ଯେତେବେଳେ କୃଷ୍ଣଙ୍କ ରୂପ ଆଉ ଦିଶେ ନାହିଁ, ସତ୍ୟବା ଯେମିତି ଯମୁନା ଝୁରି ଯାଏ, ଯମୁନା ଯେମିତି ଝରି ଯାଏ, ଝରି ଝରି ଏହି କଥାଟିକୁ ଅନ୍ତତଃ ବୁଝିଯିବା ପାଇଁ ଆଜି ବାଳ ମୁକୁନ୍ଦଙ୍କୁ ଇସ୍କନ ମଠ ପ୍ରାଙ୍ଗଣରେ ଦର୍ଶନ କରିବା ପାଇଁ ନିଜ ଭିତରେ ସାନ୍ନିଧ୍ୟ ଟିକେ ଏକ କଳା ଚିକ୍କଣ କଳା ଚୌବର୍ଗ ଦାନୀ ନନ୍ଦର ବଳା ସାଥ। ଆଜି ଶ୍ରୀଜଗନ୍ନାଥ ପୂର୍ଣ୍ଣା, ଶ୍ରୀଜଗନ୍ନାଥଙ୍କ ପୂର୍ଣ୍ଣାବତାର ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କୁନ୍ଦ ଅତି ବୃଦ୍ଧାବସ୍ଥାରେ ପାଇଥିଲେ, ପୁଅ ରୂପରେ, ପୁତ୍ର ରୂପରେ ପାଇଥିଲେ। ସେଥିପାଇଁ ଆମେ କଳାମାଣିଙ୍କ ଗୀତରେ ଶୁଣିଛନ୍ତି, ବୃଦ୍ଧ କାଳେ ମୋ କଳା ମାଣିକରେ ସତେ ବା କଳା ମାଣିକ ହେଇ ଭଗବାନ, ସେ ପୁଅ ଅଝଟ କରିବନି ତ ଆଉ କ'ଣ ହେବ। ଭଗବାନ ଶ୍ରୀକୃଷ୍ଣ ଅଝଟ କଲେ ମଧ୍ୟ ସେଥିରେ ଗୁଢ଼ ତତ୍ତ୍ୱ ଥାଏ। ଭଗବାନ ସବଳ ପର୍ଯ୍ୟନ୍ତ ଆପଣମାନେ ଇଏ ଦିବ୍ୟ ଭବ୍ୟ ଧାରା ବିବରଣୀ।